ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ନଲେଜ୍ ବୁଷ୍ଟର ମନୋଜକୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ବିଦ୍ୟାଳୟର ପିଲାମାନଙ୍କ ପାଇଁ ଗାନ୍ଧୀ ଜୟନ୍ତୀ ଅବସରରେ ଏକ ସୁନ୍ଦର ଭାଷଣ ପ୍ରସ୍ତୁତ କରିଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଅଲ୍ ଉପରେ କ୍ଲିକ୍ କରିବେ। ସମ୍ମାନନୀୟ ସଭାପତି ମହୋଦୟ, ପ୍ରିୟ ଗୁରୁଜୀ, ଗୁରୁମାବୃନ୍ଦ, ମଞ୍ଚାସୀନ ଅତିଥି, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ପ୍ରିୟ ସହପାଠୀ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଗାନ୍ଧୀ ଜୟନ୍ତୀ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗାନ୍ଧୀ ଜୟନ୍ତୀ ଯାହା ପ୍ରତିବର୍ଷ 2 ଅକ୍ଟୋବର ଦିନ ପାଳିତ ହୁଏ, ଗାନ୍ଧିଜୀଙ୍କର ଜନ୍ମଦିନକୁ ସମ୍ମାନିତ କରିଥାଏ। ତାଙ୍କର ଅହିଂସା, ସତ୍ୟାଗ୍ରହ ଓ ସାମାଜିକ ନ୍ୟାୟର ଇତିହାସ ଏବଂ ଦେଶର ଅନ୍ୟତମ ଗୌରବ ଅତୁଟ। ତାଙ୍କର ଶିକ୍ଷା ଏବଂ ମୌଳିକ ଧାରଣାଗୁଡ଼ିକ ଆଜି ମଧ୍ୟ ଆମକୁ ଅନୁପ୍ରେରଣା ଦେଉଛି, ଯାହା ଆଧୁନିକ ସମାଜରେ ମହତ୍ତ୍ୱପୂର୍ଣ୍ଣ। ଗାନ୍ଧୀ ଜୟନ୍ତୀରେ ଆମେ ତାଙ୍କର ଶିକ୍ଷା ଓ ଦିଗ୍ଦର୍ଶନକୁ ଆଗୁଆ କରିବାରେ ସାମିଲ ହେବା। ଗାନ୍ଧୀ ଜୟନ୍ତୀ ପାଳନରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ସମାଜସେବା କାର୍ଯ୍ୟ ଏବଂ ସ୍ମୃତି ଅବଲମ୍ବନ ହୁଏ। ସାକ୍ଷରତା, ଦାନ, ଶାନ୍ତି ଓ ସାମାଜିକ ସମସ୍ୟାଗୁଡ଼ିକୁ ସମାଧାନ କରିବାରେ ତାଙ୍କର ନୀତି ଆମକୁ ଗ୍ରହଣ କରିବାରେ ପ୍ରେରଣା ଦେଇଥାଏ। ଗାନ୍ଧିଜୀଙ୍କ ଦର୍ଶନ ଏବଂ ଦିଗ୍ଦର୍ଶନକୁ ଅନୁସରଣ କରି ଆମେ ସମାଜରେ ଶାନ୍ତି, ଏକତା ଓ ସେବା ମାନସିକତାକୁ ତାଳମେଳ କରିପାରିବା। ସେହିପରି ଏହି ଦିନଟି ଦେଶବାସୀଙ୍କର ନାୟକତ୍ୱକୁ ଏବଂ ତାଙ୍କର ଉଦ୍ଦେଶ୍ୟଗୁଡ଼ିକୁ ମନେ କରିବାର ଅବସର ମଧ୍ୟ ହୁଏ। ଗାନ୍ଧୀ ଜୟନ୍ତୀରେ ଛାତ୍ରଛାତ୍ରୀ, ଗଣସାଧାରଣ, ସ୍କୁଲ ଓ କଲେଜ ଅନେକ କାର୍ଯ୍ୟକ୍ରମରେ ଅଂଶ ନେଇଥାନ୍ତି। ସେମାନେ ଗାନ୍ଧିଜୀଙ୍କ ବିଷୟରେ ବିବେଚନା, କବିତା, ଭାଷଣ ଏବଂ ନାଟକ ପ୍ରସ୍ତୁତ କରି ସେହି ସମୟର ମହତ୍ତ୍ୱକୁ ଉଜାଗର କରନ୍ତି। ଅହିଂସା ଓ ଶାନ୍ତିର ଧାରଣା ଲୋକମାନେ ବ୍ୟବହାର କରି ସମାଜରେ ସଦାସଦା ଅନ୍ତର୍ଧାନ କରିବା ଚେଷ୍ଟା କରନ୍ତି। ଏହା ବିକାଶ ଏବଂ ଏକତାକୁ ପ୍ରୋତ୍ସାହିତ କରି ଆମକୁ ଗାନ୍ଧିଜୀଙ୍କ ନୀତି ଓ ଶିକ୍ଷା ଆଧାରରେ ଆଗକୁ ବଢ଼ିବାରେ ପ୍ରେରଣା ଦେଇଥାଏ। ଗାନ୍ଧୀ ଜୟନ୍ତୀରେ ଏହି ଦିନ ଗାନ୍ଧିଜୀଙ୍କର ଆବଶ୍ୟକତା ଓ ତାଙ୍କର ବିକାଶ ଲକ୍ଷ୍ୟକୁ ପ୍ରମାଣିତ କରିବା ପାଇଁ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏହାରେ ଗାନ୍ଧିଜୀଙ୍କର ଚିତ୍ର, ପରିଷ୍କାର ସ୍ମୃତିସ୍ଥଳରେ ପୂଜା ଏବଂ ସାମାଜିକ ଦାୟିତ୍ୱ ବିଷୟରେ ସଚେତନତା କରାଯାଏ। ବିଶେଷ କରି ଏହି ଦିନ ସାମୁଦାୟିକ ଏକତା, ସ୍ୱଚ୍ଛତା ଓ ସେବା କାର୍ଯ୍ୟରେ ଲୋକମାନେ ଅନୁସୂଚିତ ହୁଅନ୍ତି। ଏହା ଗାନ୍ଧିଜୀଙ୍କର ଉଦ୍ଦେଶ୍ୟକୁ ସମ୍ମାନିତ କରି ତାଙ୍କର ଅନୁସରଣରେ ଆମକୁ ଗତି କରିବାରେ ପ୍ରେରଣା ମଧ୍ୟ ଦେଇଥାଏ। ତେଣୁ ଏହି ଦିନଟି ଅନେକ ସାମାଜିକ ପ୍ରସଙ୍ଗରେ ଆମକୁ ଗାନ୍ଧିଜୀଙ୍କର ମୂଲ୍ୟ ଓ ନୀତିଗତ ଭାବନାଗୁଡ଼ିକୁ ଆଲୋଚନା କରିବାକୁ ଅବସର ମଧ୍ୟ ଦେଇଥାଏ। ଏବେ ଦେଖିବା ମହାତ୍ମା ଗାନ୍ଧୀଙ୍କ ଜୀବନୀ। ମହାତ୍ମା ଗାନ୍ଧୀ, ଯାହାକୁ ପଣ୍ଡିତ ମୋହନଦାସ କରମଚାନ୍ଦ ଗାନ୍ଧୀ, ବୁଝିପାରିଲ ତ, ପଣ୍ଡିତ ମୋହନ ଦାସ କରମଚାନ୍ଦ ଗାନ୍ଧୀ ବା କେବଳ ଗାନ୍ଧିଜୀ ଭାବେ ପରିଚିତ। ସେ 2 ଅକ୍ଟୋବର 1869ରେ ଗୁଜରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ଗାନ୍ଧିଜୀଙ୍କର ଶିକ୍ଷା ନିମିତ୍ତ ସେ ଏକ ସାଧାରଣ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ଅନେକ ବର୍ଷ ଆମେରିକାରେ ଓ ବ୍ରିଟେନରେ ରହି ସେ ଶିକ୍ଷା ଗ୍ରହଣ ମଧ୍ୟ କରିଥିଲେ। ଏବେ ଦେଖିବା ଗାନ୍ଧିଜୀଙ୍କର ବ୍ରହ୍ମଚାରୀ ଜୀବନ। ଗାନ୍ଧିଜୀ ବିବାହ ପରେ ଜୀବନରେ ସମ୍ପୂର୍ଣ୍ଣ ବ୍ରହ୍ମଚାରୀ ହୋଇ ନିଜର ଲକ୍ଷ୍ୟ ଅନୁସାରେ ସାମାଜିକ ସଂସ୍କାର ଓ ନ୍ୟାୟରେ ଲାଗିଥିଲେ। ସଂଗ୍ରାମ ଓ ଦେଶମୁକ୍ତି। ଗାନ୍ଧିଜୀଙ୍କର ଅହିଂସା ଓ ସତ୍ୟାଗ୍ରହ ନୀତି ଭାରତର ସ୍ୱାଧୀନତା ସଂଗ୍ରାମରେ ବିଶେଷ ଭୂମିକା ନିଭାଇଛି। ସେ ଦେଶରେ ଅନେକ ଆନ୍ଦୋଳନ କରିଥିଲେ। ସେ ଦେଶରେ ଅନେକ ଆନ୍ଦୋଳନ କରିଥିଲେ, ଯାହାର ମୁଖ୍ୟ ଏକ ବ୍ରିଟିଶ ଆକର୍ଷଣରେ ମୋଟରେ ହାରିବାର ଆନ୍ଦୋଳନ ଥିଲା। ଏବେ ଦେଖିବା ଗାନ୍ଧିଜୀଙ୍କର ଶିକ୍ଷା ସମ୍ବନ୍ଧୀୟ। ଗାନ୍ଧିଜୀଙ୍କର ପ୍ରାରମ୍ଭିକ ଶିକ୍ଷା ପୋରବନ୍ଦରରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ଇଂଲଣ୍ଡରେ ବେୟରଲି ନିକଟରେ ଓ ଅନ୍ୟାନ୍ୟ ସ୍କୁଲରେ ଶିକ୍ଷା ଗ୍ରହଣ କରିଥିଲେ। 1901ରେ ସେ ଆମେରିକାର ଆସି ଏକ ବିଦ୍ୟାର୍ଥୀ ଭାବେ ଆଧୁନିକ ଶିକ୍ଷା ଗ୍ରହଣ କରିଥିଲେ। ସାମାଜିକ ସଂସ୍କାର। ଗାନ୍ଧିଜୀ ଏକ ସାମାଜିକ ସଂସ୍କାରକ ଭାବେ ପ୍ରସିଦ୍ଧ। ସେ ସ୍ୱଚ୍ଛତା, ନାରୀମାନଙ୍କ ଅଧିକାର ଓ ଦଳିତ ମାନବତାରେ ମୁଖ୍ୟ ଭୂମିକା ନିଭାଇଥିଲେ। ନୀତିଗତ ଦୃଷ୍ଟିକୋଣ। ଗାନ୍ଧିଜୀଙ୍କର ଦର୍ଶନରେ ଅହିଂସା, ସତ୍ୟ, ସାମ୍ରାଜ୍ୟ ଓ ସାମାଜିକ ନ୍ୟାୟ ମୁଖ୍ୟ ମାନଦଣ୍ଡ ଥିଲା। ସେ ନୀତିଗୁଡ଼ିକ ପ୍ରକୃତ ଭାବେ ପ୍ରୟୋଗ କରି ଦେଶକୁ ସ୍ୱାଧୀନତା ପ୍ରାପ୍ତ କରିଥିଲେ। ଅବସ୍ଥାନ। ଗାନ୍ଧିଜୀଙ୍କର ନିଜ ଦୃଷ୍ଟିକୋଣ ଓ ନୀତି ଆଜି ସମୟରେ ମଧ୍ୟ ଗ୍ରହଣ କରାଯାଉଛି। ସେ ନିଜ ଜୀବନ ଦ୍ୱାରା ସାମାଜିକ ମୂଲ୍ୟଗୁଡ଼ିକୁ ବଢ଼ାଇଥିଲେ, ଯାହା ଆମେ ଆଜି ଆବଶ୍ୟକତା ବୋଲି ମନେ କରିଥାଉ। ଗାନ୍ଧିଜୀଙ୍କର ମୃତ୍ୟୁ 30 ଜାନୁଆରୀ 1948ରେ ଗାନ୍ଧିଜୀଙ୍କୁ ନଥୁରାମ ଗଡ଼ସେଙ୍କ ଦ୍ୱାରା ଗୁଳି ମାରି ହତ୍ୟା କରାଯାଇଥିଲା। ସେ ଦେଶର ମାନବତା ପାଇଁ ଏକ ଶହୀଦ ଭାବେ ଦୃଷ୍ଟାବଳୀ ହୋଇଛନ୍ତି। ଗାନ୍ଧିଜୀଙ୍କର ଜୀବନ ଓ କାର୍ଯ୍ୟ ସାମାଜିକ, ରାଜନୈତିକ ଓ ଆଧ୍ୟାତ୍ମିକ ପ୍ରେରଣା ମଧ୍ୟ ଦେଇଛି, ଯାହା ଆଜି ମଧ୍ୟ ଲୋକଙ୍କୁ ଅନୁପ୍ରେରଣା ମଧ୍ୟ ଦେଇଥାଏ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବିପୁଳ ମାତ୍ରାରେ ସମର୍ଥନ କରନ୍ତୁ ଏବଂ ବିପୁଳ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ତୁମମାନଙ୍କ ପାଇଁ ମଧ୍ୟ ଆସିବ।